ରାଜ୍ୟରେ ଲଗାତାର ଭାବରେ ପାଞ୍ଚ ଦିନ ହେବ ଲାଗି ରହିଛି ଲଗାଣ ବର୍ଷା। ଅନେକ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଅନେକ ଜାଗାରେ ମଧ୍ୟ ଜଳବନ୍ଦୀରେ ମଧ୍ୟ ଲୋକମାନେ ନାହିଁ ନଥିବା କଲବଲ ହେଉଛନ୍ତି। କିନ୍ତୁ କଣାସ ବ୍ଲକ ମଲାଗୁଳି ନଦୀରେ ଗତକାଲି ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ହଠାତ୍ ଗୋଟିଏ ଘାଇ ସୃଷ୍ଟି ହେବା ପାଇଁ ଗୋଟିଏ ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା ଏବଂ ଗଳିଆର ମାଧ୍ୟମରେ ମଧ୍ୟ ପାଣି ନଦୀ ଭିତରୁ ମଉଜାକୁ ପ୍ରବେଶ କରିଥିଲା। ଏ ଖବର ଯେତେବେଳେ ସ୍ଥାନୀୟ ଗ୍ରାମବାସୀମାନେ ପାଇଥିଲେ ସମସ୍ତେ ଆତଙ୍କିତ, କାରଣ ଅନେକ କିଛି ନଜିର ଅଛି, ଅନେକ ଏହି ବନ୍ଧରେ ମଧ୍ୟ ଗଳିଆ ସୃଷ୍ଟି ହେବ, ତାପରେ ଆପେ ଆପେ ବଡ଼ ଘାଇ ସୃଷ୍ଟି ହୋଇ ଏ ଅଞ୍ଚଳ ପୁରା କେଉଁଠି ନା କେଉଁଠି ଜଳମଗ୍ନ ହେବାର ଚିତ୍ର ପୂର୍ବରୁ ଅନେକ କିଛି ଲୋକେ ଦେଖିଛନ୍ତି। ଇଏ ହେଉଛି ସେଇ ଜାଗା ଯେ କି ଗତକାଲି ମଧ୍ୟାହ୍ନ ସମୟରେ ମଧ୍ୟ ଏହି ଜାଗାରେ ଛୋଟିଆ ଏକ ଗଳିଆ ସୃଷ୍ଟି ହୋଇଥିଲା, କିନ୍ତୁ ତାହା ଧୀରେ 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 ମଧ୍ୟ ପାଖାପାଖି 20 ଫୁଟ ପର୍ଯ୍ୟନ୍ତ ଏଭଳି ଘାଇ ଗୋଟିଏ ସୃଷ୍ଟି ହେବାର ମଧ୍ୟ ପରିସ୍ଥିତି ଉପୁଜିଲା। ଏଠି ବାସ୍ତବରେ ଘାଇ ସୃଷ୍ଟି ହେବାର କାରଣ କ'ଣ, ଏ କାରଣ ଏବେ ଖୋଜୁଛନ୍ତି ସ୍ଥାନୀୟ ଲୋକମାନେ। କାରଣ ଯଦି ଏ ମଲାଗୁଳି ନଦୀର ସ୍ଥିତି ଦେଖିବା, ହଠାତ୍ ପାଣି ବଢ଼େ ଏବଂ ହଠାତ୍ ପାଣି କମିବାର ମଧ୍ୟ ଅନୁଭବ ଅଛି ଅଞ୍ଚଳବାସୀଙ୍କର। କିନ୍ତୁ ଏ ବନ୍ଧ ସୁରକ୍ଷା ଦାୟିତ୍ୱରେ ଥିବା ଇରିଗେସନ୍ ବିଭାଗ ବାସ୍ତବରେ କରୁଛି କ'ଣ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଗତକାଲିଠୁ ଘାଇ ସୃଷ୍ଟି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଇରିଗେସନ୍ର କୌଣସି ଅଧିକାରୀ ଏ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ସ୍ଥାୟୀ ସମାଧାନ କରିବା ପାଇଁ ସେଭଳି କିଛି ମଧ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି। କିନ୍ତୁ ଗ୍ରାମବାସୀଙ୍କ ଉଦ୍ୟମରେ ବାଲି ବସ୍ତା ମରମ ପକାଇ ଘାଇକୁ ବନ୍ଦ କରିବା ପାଇଁ ଗୋଟିଏ ଚେଷ୍ଟା ଚାଲିଛି। ଗୋଟିଏ ପଟେ ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜେ, ବର୍ଷା ପରିସ୍ଥିତି ଉପୁଜେ, ସେତେବେଳେ ସରକାର କିନ୍ତୁ କେଉଁଠି ନା କେଉଁଠି ନଦୀ ବନ୍ଧ ସୁରକ୍ଷିତ ସୁଦୃଢ଼ ଥିବା କଥା କହିଥାନ୍ତି ଏବଂ ବାହା ବାହା ନେଇଥାନ୍ତି। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ବାସ୍ତବରେ କଣାସ ଅଞ୍ଚଳ ମଲାଗୁଳି ନଦୀ ଦୟା ନଦୀରେ ପ୍ରତ୍ୟେକ ବର୍ଷ ବନ୍ୟା ପାଣି ଆସେ ଏବଂ ଏହିଭଳି ଭାବରେ ଅନେକ ଘାଇ ସୃଷ୍ଟି ହେବାର ଅନେକ କିଛି ନଜିର ଅଛି। ବଡ଼ ପ୍ରଶ୍ନ, ଦାୟିତ୍ୱରେ ଥିବା ବିଭାଗ କରୁଛି କ'ଣ, ଗତକାଲି ଠାରୁ ଘଟଣା ଘଟିଥିଲେ ସୁଦ୍ଧା କାହିଁକି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଗ୍ରାମବାସୀଙ୍କ ପାଖରେ ବା ଘଟଣାସ୍ଥଳରେ ଆଲୋଚନା କରିବା ଅବସ୍ଥା। ସ୍ଥାନୀୟ ଲୋକମାନେ ଅଛନ୍ତି, ସମସ୍ୟା କେମିତି ଭୋଗନ୍ତି, ଇଏ ଆଜ୍ଞା ସ୍ଥାନଟା କେଉଁ ଜାଗା ଏବଂ ଏ ଯେଉଁ ଘାଇଟା ସୃଷ୍ଟି ହେଲା କେତେବେଳେ ସମୟରେ ସୃଷ୍ଟି ହେଲା ଘାଇ ଏବଂ ଏ ଘାଇ ହେବା ପଛର କାରଣ କ'ଣ? ଏ ଘାଇ ସୃଷ୍ଟି ହେଇଛି ଗତକାଲି ଦିନ 12-11 ଭିତରେ ହେବ ଏବଂ ଘାଇ ସୃଷ୍ଟି ହେବାର କାରଣ ସମ୍ପୂର୍ଣ୍ଣ ବେପରୁଆ ଭାବ ଡିପାର୍ଟମେଣ୍ଟ ଦେଖୁଛି, କାମକୁ ଠିକ୍ ଭାବେ ତଦାରଖ କରୁନି, କାମ ଅତି ନିମ୍ନମାନର କାମ କରୁଛି। ଏମିତି ଘାଇ ସୃଷ୍ଟି ହେଲେ ବାରମ୍ବାର ସରକାରଙ୍କ ରାଜକୋଷ ଖାଲି ହେଉ, କିନ୍ତୁ ତାଙ୍କର ପରସେଣ୍ଟଟା ଠିକ୍ ଆସୁଛି, ଜନତା ଜନାର୍ଦ୍ଦନ ହଇରାଣ ହୁଅନ୍ତୁ, ଘାଇ ଭାଙ୍ଗୁ, ବାଲିଚର ହେଉ, ଚାଷ ଜମି ନଷ୍ଟ ହେଉ, ତାଙ୍କର ସହିତ ଯାଏ ଆସେ କିଛି ନାହିଁ। ଆଉ ଆଜ୍ଞା ବାସ୍ତବରେ ଇଏ ଘାଇ ସୃଷ୍ଟି ହେଲା, ଯଦି ବା ବନ୍ଧ ଦୁର୍ବଳ ଥିଲା ବର୍ଷା ଆସିବା ପୂର୍ବରୁ, ପ୍ରଶାସନ କାହିଁକି ଏଥିପ୍ରତି ଯତ୍ନବାନ ହେଉନାହିଁ, ବିଭାଗୀୟ ଅଧିକାରୀମାନେ କାହିଁକି ତଦାରଖ କରୁନାହାନ୍ତି କେଉଁଠି ନଦୀ ବନ୍ଧ ଦୁର୍ବଳ ଅଛି, ଇଏ ଗୋଟେ ତଦାରଖ କରିବା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ନା ଦାୟିତ୍ୱ ନୁହେଁ? ସମ୍ପୂର୍ଣ୍ଣ ଦାୟିତ୍ୱ, କିନ୍ତୁ ସିଏ ଚାହୁଁନଥିଲେ କାଲି ବୋଧ ହୁଏ ବନ୍ଧଟା ପଡ଼ିଯାଉ, କେବଳ ତାଙ୍କ ବେଳା ଭଲ ନଦୀରେ ଜଳସ୍ତର କମିଗଲା, ନଚେତ ଇଏ ଘାଇ ସମ୍ଭାଳି ପାରିନାହାନ୍ତି। ପ୍ରଶାସନ ଜଣତାରେ କ'ଣ ଘାଇ ହେଉଛି, ସେମାନଙ୍କ ବେପରୁଆ ଭାବ ଯୋଗୁଁ ହେଉଛି, ନହେଲେ ହଅନ୍ତାନି ଏଭଳିଆ, ଯେ ଆରମ୍ଭରୁ ଦାୟିତ୍ୱ ନେଇଥାନ୍ତେ ସେ କାମ ଏତେ ବାଟେ ତା ବଢ଼ି ନାହାନ୍ତା, ତେଣୁ ସେ ଚାହୁଁଛନ୍ତି ଘାଇ ହଉ। ନିଶ୍ଚିତ ଭାବେ ଖାମଖିଆଲି ମନୋଭାବ ଲାଗି କାମ ଏବଂ ମଧ୍ୟ ଘାଇ ସୃଷ୍ଟି ହେଉଥିବାର ଗୋଟିଏ ପରିସ୍ଥିତି ସାମ୍ନାକୁ ଆସୁଛି। ଇଏ ଜାଗାରେ ଆଜ୍ଞା ଘାଇ ହେଲା, ଆମେ ଦେଖିଥିଲେ ମଧ୍ୟ ଯେତେବେଳେ ଗତ ବର୍ଷ ମାଟିଆପଡ଼ା ଠାରେ ଦୟା ନଦୀରେ ମଧ୍ୟ ଘାଇ ସୃଷ୍ଟି ହେଇଥିଲା। ପ୍ରତ୍ୟେକ ବନ୍ଧ ନଦୀବନ୍ଧ ଏ ବର୍ଷା ପାଣି ଆସିବା ପୂର୍ବରୁ, ବନ୍ୟା ପାଣି ଆସିବା ପୂର୍ବରୁ ପ୍ରଶାସନକୁ ଏ ସୁଦୃଢ଼ ରହିଛି, ଏ ବନ୍ଧ ସୁଦୃଢ଼ ରହିଥିଲା ପରି ଆପଣଙ୍କୁ ଅନୁଭବ ହେଉଛି? ପ୍ରଶାସନ କିଛି କରିପାରିବନି, ପ୍ରଶାସନ ରହିବ ଖୋର୍ଦ୍ଧା ଗାଁରେ, ଗ୍ରାମବାସୀଙ୍କର ଏଇଟା ହେଉଛି, ଗ୍ରାମବାସୀଙ୍କର ଏଇଟା ହେଉଛି ଦାୟିତ୍ୱ, କେଉଁ ଭାଇମାନେ କେଉଁଠି ଗଳିଆ ହେଲା, କେଉଁଠି ଘାଇ ହେଲା, ଗ୍ରାମବାସୀମାନେ ତାକୁ ସହଯୋଗ କଲେ ଘାଇ ବନ୍ଦ ହୋଇପାରିବ, ତେଣୁ ପ୍ରଶାସନକୁ ଖବର ଯିବ, ପ୍ରଶାସନ ଆସିଲା ବେଳକୁ ଅଞ୍ଚଳ ଭାସି ଯାଇଥିବ, କିନ୍ତୁ ଗ୍ରାମବାସୀ ଭାଇମାନେ କାଲିଠାରୁ ଘାଇ ସୃଷ୍ଟି ହେଲାଣି, ପ୍ରଶାସନିକ ଅଧିକାରୀ କିଏ ଆସିଲେଣି? ପ୍ରଶାସନ ଆସିଥିଲେ, ସମୟରେ ବର୍ଷା ହଉଥିଲା, ଲଗାଣ ବର୍ଷା, ପ୍ରଶାସନ ଠିଆ ହେଲେ, ଯେଝା ଘରକୁ ଯିଏ ଗଲେ, ଏଠି ଗ୍ରାମବାସୀମାନେ ଯୋଉ ହଇରାଣରେ ଇଏ ପିଲାବାଡ଼ି କରିଥିଲେ, ତାପରେ ପିଲାବାଡ଼ି ତ ଉପାଡ଼ି ଦେଲା ବର୍ଷା ଭିତରେ, ପ୍ରଶାସନ ଉପରେ ଭରସା ବିଶ୍ୱାସ ନାହିଁ, ଗ୍ରାମବାସୀମାନେ ନିଜ ଜୀବନକୁ ନିଜେ ବଞ୍ଚେଇବା ଆବଶ୍ୟକ, ବିଶ୍ୱାସ ନାହିଁ, ତେଣୁ ଏଠି କେତେ ବ୍ୟକ୍ତି ଥିଲେ ଯୋଉମାନେ ଥିଲେ କ୍ଷମା ମୁହଁରେ ଥିଲେ, କ୍ଷମା ମୁହଁରେ ତାକୁ ଆଡ଼ି ଆଡ଼ି କରିକି ଘାଇ ସୃଷ୍ଟି ହେଲା। ବର୍ତ୍ତମାନ ଏଠି ଘାଇ 150-150 ଖଣ୍ଡେ ଗାଁ ବୋଧେ, ଘାଇ ଯଦି ହବ 150-150 ଖଣ୍ଡେ ଗାଁ ବି ଭାସି ପାରିବ। ଏବେ ଯୋଉ କାମ ଘାଇ ବନ୍ଦ କରିବା ପାଇଁ ପ୍ରୟାସ, ଏ କିଏ ପ୍ରଶାସନ କରୁଛି ନା ଗ୍ରାମବାସୀ ମାନେ ଉଦ୍ୟମ କରୁଛନ୍ତି? ଗ୍ରାମବାସୀ ଅଛନ୍ତି କିଛି ଲୋକ, ପ୍ରଶାସନ ବି ଅଛନ୍ତି, କଣ୍ଟ୍ରାକ୍ଟର ଛୋଟ ଛୋଟ କଣ୍ଟ୍ରାକ୍ଟର ବି ଅଛନ୍ତି ଏ ଭିତରେ। ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଥିବେ, ଯେତେବେଳେ ଗତକାଲି ମଧ୍ୟାହ୍ନ ସମୟରେ ମଧ୍ୟ ଏଇ ଜାଗାରେ ଗୋଟିଏ ଗଳିଆ ସୃଷ୍ଟି ହେଇଥିଲା, ତାପରେ ଧୀରେ ଧୀରେ ବୃଦ୍ଧି ପାଇଲା ଗଳିଆଟି,
ଏବଂ ତାପରେ ଗୋଟିଏ ଘାଇର ପରିଣତ ହେଲା। କିନ୍ତୁ ଏ ଜାଗାରେ ଯଦି ଏ ସୃଷ୍ଟି ହେବାର ଥିଲା ଘାଇ, ତେବେ ପ୍ରଶାସନ କାହିଁକି ଏ ବର୍ଷା ପାଣି ବା ବନ୍ୟା ପାଣି ଆସିବା ପୂର୍ବରୁ କାହିଁକି ଏଥିପ୍ରତି ଦୃଷ୍ଟି ଦେଲା ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି ଏବେ ସ୍ଥାନୀୟ ଲୋକଙ୍କ ମନରେ। ଏବଂ ଏତେ ବଡ଼ ଘାଇ ସୃଷ୍ଟି ହେବା ପଛର କାରଣ କ'ଣ, ଯଦି ବା ଘାଇ ସୃଷ୍ଟି ହେଲା ତେବେ କିଭଳି ସ୍ଥାୟୀ ସମାଧାନ ତୁରନ୍ତ କରାଯିବ, ସେଥିପ୍ରତି ପ୍ରଶାସନ ଗୋଟିଏ ଗୁରୁତ୍ୱ ଦାୟିତ୍ୱ ନେବା ଦରକାର ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବି ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଉନଥିବା ଗୋଟିଏ ଅଭିଯୋଗ ଆସୁଛି। ତେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ତେବେ ବିଭାଗୀୟ ଅଧିକାରୀ ଅର୍ଥାତ୍ ଯେଉଁ ଇରିଗେସନ୍ ବିଭାଗ ହାତରେ ରହିଥିବା ନଦୀବନ୍ଧ ଗୁଡ଼ିକ କାହିଁକି ଆଜି ଅସୁରକ୍ଷିତ ଅବସ୍ଥାରେ, କାହିଁକି ପ୍ରତ୍ୟେକଟି ସମୟରେ ଲୋକମାନେ ବଞ୍ଚି ବଞ୍ଚି ମରୁଛନ୍ତି, ତାକୁ ନେଇକି ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅପେକ୍ଷା ରହିଲା ବିଭାଗୀୟ ଅଧିକାରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଏବଂ ଆଗାମୀ ଦିନକୁ ଆସିବାକୁ ଥିବା ବନ୍ୟା ପାଣିକୁ କିଭଳି ଭାବରେ ଏହାକୁ ରୋକାଯାଇପାରିବ, ଘାଇ ଗୁଡ଼ିକ କିଭଳି ଭାବରେ ସୃଷ୍ଟି ନ ହେବ, ତା ଉପରେ ପ୍ରଶାସନ କ'ଣ ଗୁରୁତ୍ୱ ଦେଉଛି ଦେଖିବାକୁ ହିଁ ବାକି ରହିଲା। କଣାସରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।